ସେତେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ତଥା ଆମ ଏଇ କମଳତା ପଞ୍ଚାୟତରେ ଏ ହସ୍ପିଟାଲରେ ସେତେ ଭଲ ଧରଣର ଅଧିକ ମଡ଼ିଫାଇ ଭାବରେ ଯେଉଁ ଭାବରେ ମିଳିବା କଥା ଲୋକଙ୍କୁ ମିଳିପାରୁନି। ଆବଶ୍ୟକତା ଅନୁସାରେ ଡାକ୍ତର ଅଛନ୍ତି କି? ଅଛନ୍ତି, ସେତେ ସାଫିସିଏଣ୍ଟ ନୁହେଁ। ବିଭିନ୍ନ ବିଭାଗରେ ଯେଉଁଭଳି ରହିବା କଥା ସେ ବିଭାଗରେ ନାହାନ୍ତି। ଦେଖନ୍ତୁ, ଆପଣ ଯେଉଁ ମେଡ଼ିସିନ ଆସୁଛି ସରକାରଙ୍କର, ସବୁ ସୁବିଧା ମିଳୁଛି? ସବୁ ମେଡ଼ିସିନ ମିଳୁଛି? ସବୁ ମେଡ଼ିସିନ ସେତେ ମିଳୁନି, କିଛି ମେଡ଼ିସିନ ବି ଡାକ୍ତର କହୁଛନ୍ତି ବାହାରୁ ଲେଖି ଆଣ, ପୁଣି ସେ ମେଡ଼ିସିନରେ କିଛି କାମ ବି ହେଉନି। ତ ସରକାର କହିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଲେ ମାଗଣାରେ ଆପଣ ସ୍ୱାସ୍ଥ୍ୟ ସେବା ପାଇବେ, କେମିତି ଉପଲବ୍ଧ ହେଉଛି ଆପଣଙ୍କ ସେତେ? ଏପର୍ଯ୍ୟନ୍ତ ତ ଆମେ ବ୍ୟବହାର କରିନୁ, ଯେହେତୁ ଆଜି ଇଞ୍ଜୁର୍ଡ ପାଇଁ ଆସିଥିଲୁ। ସେ କହିଲେ ତୁମେ ବାଲେଶ୍ୱର ଯାଅ, ସ୍କାନିଂ କରିବ, ତେଣୁ ଆପଣ ଗୋଟେ ରେଫର ହେଉଛନ୍ତି, ଡାକ୍ତର ରେଫର କରୁଛନ୍ତି ଗୋଟେ ମେଡ଼ିକାଲ କେସ୍ରେ। ହଁ, ସେତେବେଳେ ଆପଣ ଯେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କରୁଛନ୍ତି, ଆମ୍ବୁଲାନ୍ସ କେତେ ସମୟ ଭିତରେ ପହଞ୍ଚୁଛି? ଇଏ କେ ମୁହୂର୍ତ୍ତର ବି 10 ମିନିଟ୍, କେ ମୁହୂର୍ତ୍ତର ବି ଗୋଟେ ଘଣ୍ଟା, ସେର ତାର ସମୟ କିଛି ନିର୍ଦ୍ଧାରିତ ନାହିଁ। ହେଲ୍ଥ କନେକ୍ଟ ସିଜନ୍ 2 କେବଳ ଅର୍ଗସ୍ ନ୍ୟୁଜ୍ରେ।